ପ୍ରିଭିୟସ୍ରେ ଆମେ ପଢ଼ିଥିଲେ ୟାର ପୂର୍ବ ପାର୍ଟଟା, ଏବେ ଆମେ ଏଇଟାକୁ ପଢ଼ିବା। ଆଉ ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ପଢ଼ିଦେବା। ଖଦିତ କୀଟ ନିଶା ମକ୍ଷେ ଜଗତ ଆବୋରିଲେ ସୁଖେ, ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁରିଲେ। ଏଥିରେ କିଏ ଖଦ୍ୟୁତ କୀଟ କହିଲେ ଜୁଳୁଜୁଳିଆ ପୋକ, ଯେଉଁ ଅନ୍ଧାର ହେଲେ ବାହାରନ୍ତି, ଯେଉଁ ଲାଇଟ୍ ପୋକ ଗୁଡ଼ା ଲାଇଟ୍ ଭଳି ଦିଶେ, ସେ ସେଇଟାକୁ ହେଲା। ନିଶା କହିଲେ ରାତିରେ, ସନ୍ଧ୍ୟାବେଳେ ହେଲା। ନିଶା ମୁଖେ ରାତ୍ରିରେ। ଜଗତ ଆବୋରିଣ ସୁଖେ, ଜଗତଟା କ'ଣ ସୁଖ, ସୁଖକୁ ଆବୋର କରିଛନ୍ତି କ'ଣ? ଖଦିତ କୀଟ ନିଶା ମୁଖେ, ରାତ୍ରି ହେଲେ କ'ଣ ଜୁଳୁଜୁଳିଆ ପୋକ ଗୁଡ଼ା ବାହାରି ଯାଉଥିଲେ। ବର୍ଷା ଋତୁ ନା, ବର୍ଷା ହେଲା ପରେ ସେ ପୋକ ଗୁଡ଼ା ଅନ୍ଧାରରେ ବାହାରି ଯାଉଥିଲେ ହେଲା। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି। ମଣ୍ଡୁକେ କହିଲେ ପିଲେ ଏଠି ବେଙ୍ଗକୁ କୁହେ ହେଲା। ବେଙ୍ଗକୁ ଆମେ ବେଙ୍ଗକୁ ମଣ୍ଡୁକେ କୁହନ୍ତି ହେଲା। ନାଦ ଶୁଣି, ମେଘର ନାଦ ଶୁଣି ମଣ୍ଡୁକ ମାନେ ବେଙ୍ଗମାନେ, ବେଙ୍ଗମାନେ ମାନେ ମେଘର ଗର୍ଜନ, ମେଘର ନାଦ ଶୁଣିକି ସେମାନେ ଗର୍ଜନ୍ତି ଆବୋରିଣ ପାଣି, ମାନେ ଗର୍ଜନ କରୁଛନ୍ତି ନଦୀରେ ରହିକି, ପାଣିରେ ରହିକି ବେଙ୍ଗମାନେ ପାଟି କରୁଛନ୍ତି ହେଲା। ଅଳ୍ପ ନଦୀଏ ପୂରିଲେ ଲହରୀ ମତେ ଉଛୁରିଲେ। ଅଳ୍ପ ନଦୀ ଗୁଡ଼ାକ ପୂରିଲେ, ବର୍ଷା ହେବାରୁ ଯେଉଁଠି ଅଳ୍ପ ନଦୀ ଗୁଡ଼ା ଥିଲା, ଅଳ୍ପ ପାଣି ଥିଲା, ସେଥିରେ ପାଣି ମଧ୍ୟ ପୂରି ଯାଇଥିଲା, ଲହରୀ ଉଛୁରିଲା ହେଲା। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ମହି କହିଲେ ପିଲେ ଏଠି କ'ଣ କହୁଥିଲି ମୁଁ ପ୍ରିଭିୟସ୍ରେ? ମହି କହିଲେ ପୃଥିବୀ ହେଲା। ନାନା ପ୍ରକାରେ ଶସ୍ୟ ରାଶି, ବର୍ଷା ମାସରେ ଆମେ ଅନେକ ପ୍ରକାରର ଶସ୍ୟ ଗୁଡ଼ା ଆମେ ଫସଲ କରିଥାନ୍ତି ହେଲା। ଅନେକ ଫସଲ କରିଥାନ୍ତି ଶସ୍ୟ ମାନେ ସବୁ। ତାପରେ ମହି କହିଲେ ପୃଥିବୀ। ପୃଥିବୀଟା କ'ଣ ପୂର୍ଣ୍ଣ ହେଇକି ଦେଖାଯାଏ, ସୁନ୍ଦର ଦେଖାଯାଏ। ଯେହେତୁ ବର୍ଷା ଋତୁରେ ଆମେ ସବୁ ଫସଲ ଗୁଡ଼ା କରନ୍ତି, ତ ପୃଥିବୀଟା ସୁନ୍ଦର ଦେଖାଯାଏ ହେଲା। ଛତୁ ଯେ ଛତ୍ର ପ୍ରାୟ, ଛତ୍ର କହିଲେ ପିଲେ ଏଠି ଛତା ହେଲା। ରାଜାର ପ୍ରାୟ ଦିଶେ ମହି। ମହି କହିଲେ ପୃଥିବୀ କହିଥିଲି। ଛତୁ ଯେ ଛତ୍ର ପ୍ରାୟ, ଛତୁଟା କ'ଣ ଛତା ଭଳି ରହେ, ଫୁଟିଲା ପରେ ଛତୁଟା ଫୁଟିଲା ପରେ ଛତା ଭଳି ଦେଖାଯାଏ। ମହି ଗଲେ ପୃଥିବୀରେ ସେ ଯେତେବେଳେ ମାଟିରୁ ଛତୁଟା ବାହାରେ ତ ସେ ଛତା ଭଳି ରହିଯାଏ। ତ ଏଠି କବି କ'ଣ କହିଛନ୍ତି? ପୃଥିବୀ ଗୁଡ଼ରେ ରାଜା ସହିତ ତୁଳନା କରିଛନ୍ତି, ରାଜା ସହିତ ତୁଳନା କରିଛନ୍ତି, ମାନେ ଛତୁଟା ଯେଉଁ ଫୁଟିକି ଯେଉଁଟା ଛତା ଭଳି ରହିଥାଏ, ସେ ରାଜା ଭଳି ଦେଖାଯାଆନ୍ତି ହେଲା। ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ମୟୂରେ ଗିରି କହିଲେ ଏଠି ପର୍ବତ ହେଲା, ଶିଖେ କହିଲେ ଶିଖରରେ, ପର୍ବତ ଶିଖରରେ ମୟୂରମାନେ ଥାଇକି କ'ଣ କରନ୍ତି? ମେଘକୁ ଚାହିଁକି, ମେଘକୁ ଦେଖିକି ସେମାନେ ନାଚ କରୁଛନ୍ତି ହେଲା, ନୃତ୍ୟ କରୁଛନ୍ତି। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୃନ୍ତି ମନେ। କ'ଣ କହିଛି? ଭକ୍ତମାନେ ଯେମିତି ଅତିଥିଙ୍କୁ ଦେଖିକି ମନ ଭିତରେ ସେମାନେ ହୃନ୍ତି ହୁଅନ୍ତି, ଆନନ୍ଦ ପାଆନ୍ତି, ସେଇଭଳି କହିଛନ୍ତି କବି। ବହୁତ ସୁନ୍ଦର ଭାବେ ଏଠି ଇଏ କରିଛନ୍ତି, ବର୍ଣ୍ଣନା କରିଛନ୍ତି ଜଗନ୍ନାଥ ଦାସ ବର୍ଷା କବିତା। ବର୍ଷା କବିତାଟା ଆମର ସରିଗଲା, ବୁଝେଇ ସାରିଲାଣି। ଆଉ ୟା ପରେ ଆମେ ପ୍ରଶ୍ନ ଉତ୍ତର କରିବା। ନେକ୍ସଟ କ୍ଲାସ୍ରେ ଆମେ ପ୍ରଶ୍ନ ଉତ୍ତର କରିବା। ଏଇଟା ସରିଗଲାଣି, ପଢ଼ିବ ଦେଖିବ ହେଲା। ହଁ, ଯେଉଁଟା ବୁଝିବନି କମେଣ୍ଟ କରି ଜଣେଇବେ। ଆଉ ହଁ, ରହିଲି। ହଁ, ବାଏ।